ଜୀବନବ୍ୟାପୀ ଅର୍ଜିଥିବା ଅର୍ଥକୁ କରିନାହାନ୍ତି ଲୋଭ। ପରିଣତ ବୟସରେ ସଞ୍ଚିତ ଟଙ୍କାକୁ ବିନିଯୋଗ କରି ଏକ ମନ୍ଦିର ନିର୍ମାଣ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ଗାଁର ବିକଳ କୁମାର ସାମଲ। ବିକଳଙ୍କ ଯୋଗଦାନ ଓ ଗ୍ରାମବାସୀଙ୍କ ସହଯୋଗ ଫଳରେ ଏବେ ସରିଛି ମନ୍ଦିର ନିର୍ମାଣ। ପ୍ରତିଷ୍ଠା ପାଇଁ ଚାଲିଛି ଆୟୋଜନ। ବିକଳ ବାବୁଙ୍କ ସମେତ ଶିଳ୍ପୀ, ଶ୍ରମିକ ଓ ଗ୍ରାମବାସୀ କାହାକୁ ଏବେ ଫୁରସତ ନାହିଁ। ସଭିଏ ଲାଗିଛନ୍ତି ମନ୍ଦିରର କିଛି ନା କିଛି କାମରେ। କୋରାପୁଟରେ ଫର୍ମାସିଷ୍ଟ ଭାବେ ନିଜ ଚାକିରି ଜୀବନ ଆରମ୍ଭ କରି ଅବସର ନେଇଥିବା ବିକଳ ବାବୁ ନିଜ ସଞ୍ଚିତ ଅର୍ଥ ସହିତ ଶ୍ରମ ଓ ସମୟ ଓ ଇଚ୍ଛାକୁ ବିନିଯୋଗ କରି ବାଲିବ ଗାଁରେ ନିର୍ମିତ କରିଛନ୍ତି ଏହି ଜଗନ୍ନାଥ ମନ୍ଦିର। ବିକଳ କହନ୍ତି ମନ୍ଦିର ତିଆରି ଥିଲା ପ୍ରଭୁଙ୍କ ଇଚ୍ଛା। ଅପ୍ରତ୍ୟାଶିତ ଭାବେ ଜଣେ କାରିଗରଠାରୁ ମିଳିଥିବା ବିଗ୍ରହରୁ ମୋ ମନକୁ ଆସିଥିଲା ମନ୍ଦିର ନିର୍ମାଣ ଚିନ୍ତା। ଏଥିରେ ମୋ ଗ୍ରାମବାସୀ ସହଯୋଗର ହାତ ବଢ଼ାଇ ଦେଇଥିବା ବେଳେ ମହାବାଙ୍କ ରହିଥିଲା ଆଶୀର୍ବାଦ। ଜଗନ୍ନାଥଙ୍କ ଇଚ୍ଛା ଥିଲା ନିଜ ମନ୍ଦିର ସେ ନିଜେ କରାଇ ନେଲେ। 70 ବର୍ଷ ମୁଁ କୋରାପୁଟରେ ରହିଲିଣି, ଆଉ ଗୋଟେ ଗାଁରେ ଦୀର୍ଘ ମୁଁ ରହିଲିଣି 46 ବର୍ଷ। ମୁଁ ପ୍ରତିଦିନ ରାତିରୁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ, ସବୁ ଆଳତି ଦେଖିକି ଆସେ। ସେଠୁ ଜଣେ ହଠାତ୍ ଜଣେ ମିସ୍ତ୍ରୀ ଯାଇକିରି ଗୋଟେ 3 ଜଗନ୍ନାଥ ମନ୍ଦିର ମୂର୍ତ୍ତି ଦେଲେ, କହିଲେ ତମେ, ମୁଁ ତାଙ୍କ କଥା କିଛି ବୁଝିପାରିଲିନି, ସେ 3 ମୂର୍ତ୍ତି ମୋତେ ଦେଲେ, କହିଲେ ନିଅ ଏଇଟା ତମେ ରଖିକିରି ପୂଜା କରିବ। ମୁଁ ତାଙ୍କଠୁ ମୂର୍ତ୍ତିଟା ଧରିଦେଲି, ଧରିଦେଇକି ମୁଁ ଆଣିକି ସେ ମନ୍ଦିର ଭିତରେ ରଖିଦେଲି। ଆଉ ମୂର୍ତ୍ତି କ'ଣ ପାଇଁ ଦେଲେ, କ'ଣ ପାଇଁ ମୁଁ ରଖିଲି, ମୁଁ ମୋତେ ସେ ଭାବିପାରିଲିନି। ରାମ ମନ୍ଦିର ରଖିଲେ, ରାମ ମନ୍ଦିର ପୂଜାରୀ ମୋତେ କହିଲେ, ତମେ କାହିଁକି ମୂର୍ତ୍ତି ରଖିଲ, ତମେ ମୂର୍ତ୍ତି ଯଦି ପୂଜା କରିବ କି କ'ଣ ନ କରିବ, ତମେ ମୂର୍ତ୍ତି କାହିଁକି ରଖିଲ। କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିର କରିବି, ଜଗତର ନାଥ ସିଏ, ମୁଁ ସେଥିରେ ଲାଷ୍ଟ ବେଳକୁ ଆସିକିରି ଲୋକମାନଙ୍କୁ ମତାମତ ନେଲି। ସେମାନେ କହିଲେ, ତମେ ଯଦି ଏମିତି କରିବ ଆମେ ତମକୁ ପୂର୍ଣ୍ଣପାଣିରେ ସାହାଯ୍ୟ କରିବୁ। ଆଜି ହେଲାକୁ ପଇସା ନାହିଁ, ଏଇ ପଇସା ପ୍ରୋବ୍ଲେମରେ ବହୁତ କିଛି ଅଛି। ଯାହା ହଉ, କେମିତି ସେ ଜଗନ୍ନାଥଙ୍କର ଆଶାରେ ମାନେ ଏପର୍ଯ୍ୟନ୍ତ ହେଲା, ସେଇଟା ମଧ୍ୟ ମୁଁ ନିଜେ କଳ୍ପନା ବି କରିପାରୁନି। ମନ୍ଦିର ନିର୍ମାଣ ପାଇଁ ଦିନରାତି ଏକ କରିଦେଇଥିଲେ ବିକଳ ବାବୁ। ମନରେ ଥିଲା ଗୋଟିଏ ଚିନ୍ତା, ମନ୍ଦିର ହେବ କିପରି। ଏବେ ଡାକ ଶୁଣିଛନ୍ତି ଭାବ ବିନୋଦିଆ କାଳିଆ ସାନ୍ତ। ତାଙ୍କ ଶ୍ରମ, ସମର୍ପଣ ଆଉ ସେବାର ଫଳସ୍ୱରୂପ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ମନ୍ଦିର ନିର୍ମାଣ। ମୁଖଶାଳା, ସିଂହଦ୍ୱାର, ପାଚେରୀ, ପାହାଚ ଓ ରତ୍ନବେଦୀ ସାଙ୍ଗକୁ ପ୍ରସ୍ତୁତ ହୋଇଛି ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର। ପୁରାଣର କାହାଣୀ ଆଧାରରେ ନିର୍ମିତ ହୋଇଛି ଅନେକ ମୂର୍ତ୍ତି। ଏସବୁ ମିଶି ପୁରା ମନ୍ଦିର ପରିସର ଆଧ୍ୟାତ୍ମିକତାର ବାର୍ତ୍ତାରେ ମହମହ ହୋଇଉଠିଛି। ମନ୍ଦିର ମାଳିନୀ ଏହି ଗାଁର ଗୋଟିଏ ପଟରେ ରଘୁନାଥ ମନ୍ଦିର ଥିବାବେଳେ ଅପର ପାର୍ଶ୍ୱରେ ସାମଲ ବାବୁଙ୍କ ପ୍ରଚେଷ୍ଟାରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ହୋଇ ଆମ୍ଭକୁ ଅପାର ଆନନ୍ଦ ଦେଇଛି ବୋଲି କହନ୍ତି ଗ୍ରାମବାସୀ। ଭଗବାନ ବହୁତ ଆଶୀର୍ବାଦ ତାଙ୍କ ପ୍ରତି, ତେଣୁ ତାର ଯେଉଁ ମନୋଭାବ ଯେ ମନ୍ଦିର ସ୍ଥାପନ କରୁଛି, ଆମ ଗୋଟେ ଗାଁ ଉତ୍ତମ ଗାଁ, ଭଲ ଏପଟେ ଜଗନ୍ନାଥ ସେପଟେ ରଘୁନାଥ, ଗାଁ ସାରା ମନ୍ଦିର, ଠାକୁର ଯେମିତି ଭୁବନେଶ୍ୱର ଆପଣଙ୍କର ମନ୍ଦିର ମାଳିନୀ ସହର, ଆମ ଗାଁ ସେମିତି ଗୋଟେ ବାଲିବ ହେଉଛି ମନ୍ଦିର ମାଳିନୀ ଗାଁ। ଏ ଯେଉଁ ସାମଲାବ ମନ୍ଦିରଟି କଲେ, ସେ କିଛି ସାହାଯ୍ୟ କଲେ, ଆମ ପଡ଼ୋଶୀ ମଶାକି ସାହାଯ୍ୟ କରିଛନ୍ତି, ଆମ ଗ୍ରାମବାସୀ ସମସ୍ତେ ବି ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଜଗନ୍ନାଥ ମନ୍ଦିର ରହୁଛି। ମଣିଷ ଆଜି ଅଛି, କାଲି କେହି ନଥିବେ, କିନ୍ତୁ ଏଇ ବିକଳ ଭାଇ ଯେଉଁ ମନ୍ଦିରଟା ଆମ ପାଇଁ କରିଦେଇଗଲେ, ସେ ଯୁଗ ଯୁଗ ପାଇଁ ଅମର ହୋଇକି ରହିଲେ। ତାଙ୍କଠି ଭଗବାନ ଏଇ କଳା ରଖିଥିଲା, ସିଏ ଆମ ବାଲ୍ୟ ଗ୍ରାମର ମୌଡ଼ମଣି। ତାଙ୍କ ଅଭିଜ୍ଞତାରେ ଏ ଯେଉଁ ମନ୍ଦିରଟି ଆରମ୍ଭ କରିଛନ୍ତି, ଏଇ ମନ୍ଦିରରେ ଆମ ଲୋକମାନେ, ଆମ ପିଲା ଛୁଆଠୁ ଆରମ୍ଭ କରିକି ଆମ ପିତୃପୁରୁଷ ଲୋକମାନେ ସମସ୍ତେ ବି ସନ୍ତୁଷ୍ଟ ହୋଇକି ପ୍ରତିଦିନ ସକାଳେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଅବସର ପରେ ସଞ୍ଚୟର ଉପଯୁକ୍ତ ବିନିଯୋଗ ଦିଗରେ ଅଧିକାଂଶ ଚିନ୍ତା କରୁଥିବା ବେଳେ ମହାପ୍ରଭୁଙ୍କ ପାଇଁ ସବୁ ସଞ୍ଚୟ ବିନିଯୋଗ କରି ବାଲିବ ଗାଁର ବିକଳ ସାମଲ ପାଲଟି ଯାଇଛନ୍ତି ବିଶ୍ୱ ନିୟନ୍ତାଙ୍କ ଅନନ୍ୟ ସେବକ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହିତ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।